ଜୟ ଜଗନ୍ନାଥ। ଯେମିତି ଜୀବନରେ ଯେତେ କରନ୍ତୁ, ଯାହା ବି କରନ୍ତୁ, ଯେତେ ତୀର୍ଥ ଯାଆନ୍ତୁ, ଯେତେ ଯାତ୍ରା କରୁଛନ୍ତି କରନ୍ତୁ, ଯେତେ ଭଗବାନ ମନ୍ଦିରକୁ ଯାଆନ୍ତୁ, ଯାଉଛନ୍ତି ଯାଆନ୍ତୁ, କିନ୍ତୁ ଯଦି ଜୀବନରେ ଗୁରୁ କରିନାହାନ୍ତି ତ ଗୁରୁ ନିଶ୍ଚୟ କରନ୍ତୁ। କାରଣ ଗୁରୁଙ୍କ କୃପା ବିନା ଜୀବ ଉଦ୍ଧାର ହେଇପାରିବ ନାହିଁ, ଗୁରୁଙ୍କ କୃପା ବିନା ଜୀବ ମୁକ୍ତି ପାଇପାରିବ ନାହିଁ। ଯେମିତି କହନ୍ତି କି ଧ୍ୟାନମୂଳଂ ଗୁରୁମୂର୍ତ୍ତି, ପୂଜାମୂଳଂ ଗୁରୁପଦମ୍, ମନ୍ତ୍ରମୂଳଂ ଗୁରୁ ବାକ୍ୟ, ମୋକ୍ଷମୂଳଂ ଗୁରୁ କୃପା। ତ ଗୁରୁଙ୍କ କୃପା ନହେଲେ ଜୀବ ମୋକ୍ଷ ହୋଇପାରିବ ନାହିଁ, ଭଗବାନ ବି ଶୁଣିବେନି। ତେଣୁ ଜୀବନରେ ଗୁରୁ ନିଶ୍ଚିନ୍ତ କରନ୍ତୁ। କାରଣ ଭଗବାନଙ୍କ ପାଖକୁ ଯିବା ପାଇଁ ହେଲେ ଆମର ପ୍ରାରବ୍ଧ ଭଲ ହେବା ଦରକାର, ପୁଣ୍ୟ ଭଲ ହେବା ଦରକାର, ଧର୍ମ ହେବା ଦରକାର, ସତ୍କାର୍ଯ୍ୟ ହେବା ଦରକାର। କିନ୍ତୁ ଗୁରୁଙ୍କ ପାଖରେ ଏସବୁ କିଛି ଦରକାର ନାହିଁ। ଗୁରୁଙ୍କ ଚରଣରେ ଥରେ ମଥା ନଇଁଗଲେ, ଗୁରୁଙ୍କ ଚରଣରେ ଥରେ ନିଜକୁ ସମର୍ପିତ କରିଦେଲେ, ଗୁରୁ କିଛି ଦେଖନ୍ତିନି, ଜୀବକୁ ଉଦ୍ଧାର କରିଦିଅନ୍ତି। ସିଏ ହେଉଛନ୍ତି ଗୁରୁ। ଗୁରୁ ମା ସଦୃଶ୍ୟ। ମା ପିଲାର କିଛି ଦେଖେ ନା, ସବୁକିଛି କ୍ଷମା କରିଦିଏ। ତ ଗୁରୁ ବି ଠିକ୍ ସେମିତି ଆମର କିଛି ଦେଖନ୍ତିନି, ସବୁକିଛି କ୍ଷମା କରି ଆମକୁ ଉଦ୍ଧାର କରିଦିଅନ୍ତି। ଜୟ ଜଗନ୍ନାଥ।